ଯେତେବେଳେ ବି ନବୀନଙ୍କ ବିରୁଦ୍ଧରେ ଯେ ଯାଇଛି ତାର ରାଜନୈତିକ କ୍ୟାରିୟର ଶେଷ ହେଇଯାଇଛି। ଏ ସବୁଗୁଡ଼ାକୁ ଯେତେବେଳେ ଆପଣ ଭାବିଥିବେ ସେଦିନ ରାତିରେ ତାପରେ ବି ନିଶ୍ଚିତ ନିଷ୍ପତ୍ତି ନେଇଥିବେ ଗୋଟେ ବଡ଼ ନିଷ୍ପତ୍ତି ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ ଆପଣ ଜାଣିଲା ପରେ ବି ଏ ରିସ୍କ ନେଇଛନ୍ତି କିଭଳି ଭାବରେ। ସାଙ୍ଗରେ ଅଛନ୍ତି ରାଜେନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ପ୍ରଥମ ତ ଆପଣଙ୍କୁ କଂଗ୍ରାଚୁଲେସନ୍ ଯେ ଆପଣ ନିର୍ବାଚନ ଆସିଲେ ପ୍ରଥମ ଥର ପାଇଁ ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି ଏ ଅଞ୍ଚଳରେ। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ଆପଣ କେତେ କନଫିଡେଣ୍ଟ ଅଛନ୍ତି ଏଥର ନିର୍ବାଚନର ବିଜୟକୁ ନେଇ? 100ରୁ 100 କନଫିଡେନ୍ସ ଅଛି ଯେ ମାର ମମତା ଏବଂ ମାର ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ, ଚାଚା ଚାଚୀଙ୍କର ଆଶୀର୍ବାଦରେ ଯେ ନିଶ୍ଚୟ ବିପୁଳ ବିଜୟ ହେବ। ଯେ ଧାମନଗର ମାଟି ମାର ସମ୍ମାନ ଏବଂ ସ୍ୱାଭିମାନ ରକ୍ଷା କରିବା ପାଇଁ ଯେଉଁ ଆହ୍ୱାନ ଅଛି সেই আহ্বানକୁ নিশ্চয় সফল হব। নৌকা চিহ্নর বিপুল বিজয় লাভ। ଆପଣ ଜାଣିଥିବେ ଯେତେବେଳେ ବି ମାନେ ପ୍ରଥମ ବ୍ୟକ୍ତି ଯିଏକି ଆପଣ ହଠାତ୍ ଆସିଲେ ଗୋଟେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଦଳରେ ସେ ଦଳର ନିଷ୍ପତ୍ତି ବିରୁଦ୍ଧରେ ଆପଣ ଆସିଲେ। ଆପଣ ଜାଣିଥିବେ ଯେ ଯେତେବେଳେ ବି ନବୀନଙ୍କ ବିରୁଦ୍ଧରେ ଯେ ଯାଇଛି ତାର ରାଜନୈତିକ କ୍ୟାରିୟର ଶେଷ ହେଇଯାଇଛି। ଏ ସବୁଗୁଡ଼ାକୁ ଯେତେବେଳେ ଆପଣ ଭାବିଥିବେ ସେଦିନ ରାତିରେ ତାପରେ ବି ନିଶ୍ଚିତ ନିଷ୍ପତ୍ତି ନେଇଥିବେ ଗୋଟେ ବଡ଼ ନିଷ୍ପତ୍ତି ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ ଆପଣ ଜାଣିଲା ପରେ ବି ଏ ରିସ୍କ ନେଇଛନ୍ତି କିଭଳି ଭାବରେ? ଯେ ନିଶ୍ଚୟ ଅଞ୍ଚଳବାସୀଙ୍କ ସେବା କରିବା ପାଇଁ ରାଜନୈତିକ ପରିବାରରୁ ଜନ୍ମଗ୍ରହଣ କରିଛି ଏବଂ ଛାତ୍ର ଜୀବନରୁ ରାଜନୀତି କରୁଛି। ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ନିଶ୍ଚୟ ଲୋକଙ୍କ ସେବା କରିବା ପାଇଁ ଯେ ମୁଁ ସବୁବେଳେ ଲୋକଙ୍କ ପାଖରେ ରୁହେ, ଲୋକଙ୍କ ସେବା କରେ ଏବଂ ଏ ଅଞ୍ଚଳର ସମସ୍ୟା ସହିତ ନିଜେ ସବୁବେଳେ ସାମିଲ କରେ। ଯେ ସେଥିପାଇଁ ସବୁବେଳେ ମୁଁ ଲୋକଙ୍କ ସହିତ ରହିଛି। ଲୋକଙ୍କ ପ୍ରେରଣାରେ, ଲୋକଙ୍କ ମମତାରେ, ଲୋକଙ୍କ ଆଶୀର୍ବାଦରେ ମୁଁ କାମ କରେ। ଛାତ୍ର ଜୀବନରୁ କାମ କରୁଛି, ଆଜି ମଧ୍ୟ କାମ କରୁଛି। ସେଥିପାଇଁ ସବୁବେଳେ ଲୋକଙ୍କ ପାଇଁ କାମ କରିବି। ମଣିଷ ଜୀବନ ତ ନିଶ୍ଚୟ ସବୁବେଳେ ଘାତ ପ୍ରତିଘାତ ଆସେ, ତାକୁ ଆଗକୁ କିଭଳି ଭାବରେ ନେବି ସେଟା ମାର ଆଶୀର୍ବାଦ ଏବଂ ମାର ମମତା ପାଖରେ ଏ ସବୁ ତୁଚ୍ଛ ହେଇଯିବ। ଆପଣଙ୍କ ଭିତରେ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା, ନର୍ମାଲ ରାଜନୀତିରେ ସବୁ ଦେଖିବାକୁ ମିଳେ ନାହିଁ। ବୋଧେ ରାଜନୀତିର ସ୍ତରକୁ ଆପଣ ସେଇ ଜାଗାରେ ପହଞ୍ଚାଇ ଦେଲେ ଯେ ଯେତେବେଳେ ଏଭଳି କୌଣସି ଜାଗାରେ କୌଣସି ଦଳେ ଜଣେ ଟିକେଟ୍ ଦେଲା ନାହିଁ ସେତେବେଳେ ସେ ନେତା କ'ଣ କରେ ସେଠିକାର ଯେ ଦଳର ମୁଖ୍ୟକୁ ଖୁବ୍ ମାନେ ସମାଲୋଚନା କରେ। କିନ୍ତୁ ଆପଣ ରାଜନୀତିର ସ୍ତରକୁ ଏ ଜାଗାରେ ପହଞ୍ଚାଇଲେ ଯେ ଜଣେଇ ଦେଲେ ଯେ ଶାଳୀନତା ଭିତରେ ଗୋଟେ ନିଜର ଗୋଟେ ସୀମା ବି ରହିବା ଦରକାର ପ୍ରତ୍ୟେକ ନେତାର। ଆପଣ ନବୀନଙ୍କ ବିରୁଦ୍ଧରେ କିଛି କହିଲେ ନାହିଁ, କେବଳ ଲୋକଙ୍କୁ କହିଲେ ଯେ ମୋତେ ଲୋକଙ୍କୁ ଭୋଟ୍ ଦିଅନ୍ତୁ। ଏଇ ଯେଉଁ ଶାଳୀନତାର ଯେଉଁ ଇଏଟା ଚିହ୍ନ ଦେଖେଇଲେ ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ଯେଉଁ ରାଜନୀତିରେ ଗୋଟେ ନୂଆ ଦିଗ୍ଦର୍ଶନ ଆଣିକି ଦେବ ବୋଲି? ନିଶ୍ଚୟ ଲୋକଙ୍କ ସହିତ ଯେ ଆଜି ନିର୍ବାଚନରେ ଆପଣ ମଇଦାନରେ ଓହ୍ଲାଇଛି, କିନ୍ତୁ ମୋ ଜୀବନଶୈଳୀଟା ସେଇଆ ଯେ ଲୋକଙ୍କ ସହିତ ଯେତେ ଯାହା ଘାତ ଆପଣ କେ ବିଶ୍ୱାସ କରିପାରୁନଥିବେ ଯେ ମୋର ବାପା ମାଆଙ୍କ ଦେହାନ୍ତ ବେଳେ ଯେ ସେତେବେଳେ ମଧ୍ୟ ଯେ କରୋନା ହେଇଥିଲା, ଯେ କରୋନାରେ ମୁଁ ମଧ୍ୟ ଲୋକଙ୍କ ସହିତ ମିଶିଛି ହେଲା। ଆଉ ଗୋଟିଏ ସାର୍ ପ୍ରଶ୍ନ ଯେ ଏଇ ଯେଉଁ ନିର୍ବାଚନ ହେଉଛି ଆଗକୁ କିଏ ଜିତିବ ସେଟା ତ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ତାର ନିଷ୍ପତ୍ତି ନେବେ। କିନ୍ତୁ ଯଦି ଆପଣ ଏ ଜାଗାରୁ ବିଜୟ ହେଉଛନ୍ତି ସମସ୍ତେ ଆପଣ ପାଇଁ ବହୁତ ଭଲ କଥା ଯେ ଅନ୍ତତଃ ବହୁତ ଲୋକଙ୍କୁ ବହୁତ କିଛି ଶିକ୍ଷା ମିଳିବ ଏ ଯେଉଁ ନିର୍ବାଚନ ଧାମନଗର ନିର୍ବାଚନରୁ। ଯଦି ଆପଣଙ୍କୁ ସେ ସଫଳତା ନ ମିଳେ ତାପରେ କ'ଣ ଚିନ୍ତା କରିଛନ୍ତି? ଯେ ଲୋକଙ୍କ ପ୍ରେରଣାରେ, ଲୋକଙ୍କ ଆଶୀର୍ବାଦରେ ମୁଁ ପ୍ରାର୍ଥୀ ହେଇଛି। ସେ ନିଷ୍ପତ୍ତି ଯାହା ଦେବେ ତାକୁ ମୁଣ୍ଡପାତି ସହିବ। ଆପଣଙ୍କୁ କେବେ ଆ ଭିତରେ ନବୀନ ବାବୁ ନିଜ ତରଫରୁ କଣ୍ଟାକ୍ଟ କରିଛନ୍ତି ନା ନାହିଁ ଯେ ରାଜେନ୍ଦ୍ର ଦାସ ଯିଏକି ଦଳକୁ ଏତେ ସଂଗଠନ କରିଥିଲେ, ଦଳକୁ ସଜାଡ଼ିଥିଲେ, ଏ ଜାଗାରେ ଦଳ ଖୁବ୍ ମଜବୁତ ହେଇଥିଲା, ଆପଣ ଦୁଇ ଥର ବି ନିର୍ବାଚିତ ହେଇଥିଲେ, ତ ହଠାତ୍ ଏ ଯେଉଁ ନେଲେ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ସାଧାରଣରେ ଯେ ରାଜେନ୍ଦ୍ର ବାବୁ ତ ଆଗରୁ ତ ନିର୍ବାଚିତ ହେଇଛନ୍ତି, ପ୍ରଥମ ବିଧାୟକ ନୁହନ୍ତି ଯେ ବିଧାୟକ ପଦ ପାଇଁ ଲାଳାୟିତ ଥିବେ, ଗୋଟିଏ ବର୍ଷ ନିର୍ବାଚନ ପାଇଁ ଏତେ ବ୍ୟସ୍ତ ବିରୋଧ କାହିଁକି ହେଲେ? ହୁଏତ ନବୀନ ବାବୁ ଆଉ କିଛି ତାଙ୍କ ପାଇଁ ରଖିଥିବେ, ଭବିଷ୍ୟତ ପାଇଁ ଚିନ୍ତା କରିଥିବେ ବଡ଼ ଜିନିଷ ଦେବା ପାଇଁ ତାଙ୍କୁ। ବିଗତ ଦିନରେ ସ୍ୱଚ୍ଛତା ଦେଖେଇଛି, ସହନଶୀଳତା ଦେଖେଇଛି। ଯେ ଏଠି ଯେତେବେଳେ 2009ରୁ 14 ବିଧାୟକ ହେଇଥିଲି ସେତେବେଳେ ମୁଁ ତ ବିଜୟ ହେଇକି ଏଠି ଏମ୍ଏଲ୍ଏ ହେଇଥିଲି, କିନ୍ତୁ ସେତେବେଳକୁ ମୋତେ ଟିକଟରୁ ବଞ୍ଚିତ କରିଥିଲେ, କିନ୍ତୁ ତାଙ୍କୁ ମୁଣ୍ଡପାତି ସହିଥିଲି। କିନ୍ତୁ ଏବେ ଯାହା ଦେଖାଯାଉଛି ଏଠି ଯେଉଁ କୁଚକ୍ରୀ ଗୋଷ୍ଠୀ ଅଛନ୍ତି ସେ କୁଚକ୍ରୀ ଗୋଷ୍ଠୀକୁ କେବେ ବି ତାଙ୍କର ଉତ୍ଥାନ ପାଇଁ ସେମାନେ ମୋ ଭଳିଆ ଲୋକଙ୍କୁ, ମୋ ଭଳିଆ ନେତାଙ୍କୁ ସେ ବୋଧେ ପାଖରେ ରଖିବା ପାଇଁ ଚାହାନ୍ତି ନାହିଁ। ସେମାନେ ଅପଚେଷ୍ଟା କରୁଛନ୍ତି ଆଉ ଯାହାଫଳରେ କି ମୁଁ ଲୋକଙ୍କ ପାଖକୁ ଆସିଛି, ଲୋକଙ୍କ ଜନାଦେଶ ଯାହା ରାଜନୀତିର ଏଇ ଯେଉଁ ସ୍ତରକୁ ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି ଯେ ଯେତେବେଳେ ଜଣେ ନେତା ଗ୍ରାସରୁଟ୍ ସ୍ତରରୁ ବହୁତ ପରିଶ୍ରମ କରୁଛି, ସଂଗଠନ ତିଆରି କରୁଛି, ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ଟିକେଟ୍ ମିଳୁନାହିଁ ନିଶ୍ଚିତ ଭାବେ ଗୋଟେ ମାନେ ହାର୍ଟ ବ୍ରେକିଂ ତା ପାଇଁ, କିନ୍ତୁ ଆପଣ ତା ଦେହରୁ ବାହାରିକି ଆସିଲେ, ନିଷ୍ପତ୍ତି ନେଲେ। ଏ ଅଞ୍ଚଳର ଲୋକଙ୍କର ଚାପ ଥିଲା ଯେ ନାଇଁ ରାଜେନ୍ଦ୍ର ବାବୁ ନିଜେ ଛିଡ଼ା ହୁଅନ୍ତୁ, ନା ଆପଣ ନିଷ୍ପତ୍ତି ନେଇଥିଲେ ନାଇଁ ମୋ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ହେଇଛି ତାର ଉଚିତ ମୁଁ ଜବାବ ଦେବି?
ଉଚିତ ଜବାବ ପାଇଁ ନୁହେଁ, ମୁଁ କହୁଛି ରାଜନୀତି ପରିବାରରୁ ଜନ୍ମ ହେଇଛି, ଛାତ୍ର ଜୀବନରୁ ରାଜନୀତି କରୁଛୁ। ଏ ଅଞ୍ଚଳ ସହିତ ଦୀର୍ଘ ଦିନ ଧରିକି ଆମେ ଲୋକଙ୍କ ସେବା କରୁଛୁ, ସମସ୍ୟା ସହିତ ନିଜକୁ ସାମିଲ କରାଇଛୁ। ଯେ ସାମିଲ କରିବା ଭିତରେ ଯେକୌଣସି ଘାତ ପ୍ରତିଘାତ ଆସିଛି, ମୁଁ କହିଛି ଆପଣଙ୍କୁ ଯେ ମୋ ବାପା ମା ଯେତେବେଳେ ଏକ୍ସପାୟାର କରିଯାଇଥିଲେ ସେତେବେଳେ ମଧ୍ୟ ଲୋକଙ୍କ ସହିତ ଆସିଛି, ମିଶିଛି। ବନ୍ୟାରେ ହେଉ, ବାତ୍ୟାରେ ହେଉ, କୋଭିଡ଼ରେ ହେଉ, ଯେତେବେଳେ ଲୋକ ଘର ଭିତରେ ରୁହନ୍ତି କିନ୍ତୁ ସେତେବେଳେ ମୁଁ ମଧ୍ୟ ଲୋକଙ୍କ ପାଖରେ ରୁହେ। ଏମିତି ଗୋଟେ ଘଟଣା ହେଇଛି ଯେ କି ଯେତେବେଳେ ଗୋଟେ ବାତ୍ୟା ଆସିଥିଲା, ବାତ୍ୟାରେ ଗଛ ମୋ ଗାଡ଼ି ଉପରେ ପଡ଼ିଗଲା, କିନ୍ତୁ ମୁଁ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କୁ ଜଳଖିଆ ଯାହା ଦେବା କଥା ଆମେ ଦେଇଛୁ। କିନ୍ତୁ ବିଭିନ୍ନ ନଜିର ଅଛି ଯେ ଜୀବନକୁ ସବୁବେଳେ ବାଜି ଲଗେଇଛୁ, ଏ ବାଜି ଲଗେଇକି ଲୋକ ସେବା କରୁଛୁ। ଯେ ନିଶ୍ଚୟ ସେଥିରେ ସଫଳତା ବି ରହିବ, ବିଫଳତା ବି ଥାଏ, କିନ୍ତୁ ଲୋକଙ୍କ ସେବା କରିବା ପାଇଁ ଗୋଟେ ବ୍ରତ ରଖିକି ରାଜନୈତିକ ପରିବାର ଜନ୍ମଗ୍ରହଣ କରିକି ନିଶ୍ଚୟ ସେ କାର୍ଯ୍ୟକ୍ରମ ସବୁବେଳେ ରଖିବେ। ଆଚ୍ଛା, ଯେତେବେଳେ এই ଯେଉଁ ଆପଣ ଆରମ୍ଭ କରିଛନ୍ତି এই ଯେଉଁ ଲଢ଼େଇ ଆପଣ ହଠାତ୍ ଆରମ୍ଭ କଲେ ଏବଂ ଗୋଟେ ବଡ଼ ବ୍ଲୋ କହିଲେ ଅତ୍ୟୁକ୍ତ ହେବନି, ବିଜେଡ଼ି ବର୍ତ୍ତମାନ ନିଜକୁ ମ୍ୟାନେଜ୍ କରିପାରିଲା ନାହିଁ, ସବୁବେଳେ ଯେଉଁ କ୍ରାଇସିସ୍ ମ୍ୟାନେଜ୍ କରାଯାଉଥିଲା, ଆପଣ ଲାଗୁଛି ଆପଣଙ୍କର এই ଯେଉଁ ନିଷ୍ପତ୍ତି ଆଗାମୀ ଦିନରେ ରାଜନୀତିକୁ ଗୋଟେ ନୂଆ ଦିଗ ଦେବ। ଯେଉଁମାନେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ଚାପି ହେଇକି ରହୁଛନ୍ତି, ନିଜ ସ୍ୱର ଉଠାଇ ପାରୁନାହାନ୍ତି, ପରବର୍ତ୍ତୀ ସମୟରେ ଅନେକ ଯୁବ ନେତା ଅଛନ୍ତି ଯେଉଁମାନେ ଦଳରେ ସେମାନେ ଆଗକୁ ଆସିବେ ଏବଂ ଏ କଥାକୁ କହିବେ ଯେ ନାଇଁ କେବଳ ଲୋକଙ୍କ ପାଇଁ ଆମେ କାମ କରିବାକୁ ଆସୁଛୁ, ଆମମାନଙ୍କୁ ଟିକେଟ୍ ମିଳିବା ଦରକାର। ନିଶ୍ଚୟ ଏହାର ଜବାବ 6 ତାରିଖରେ ସମସ୍ତେ ପାଇବେ। ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷରେ ଲୋକ ନଜିର ରଖିଛନ୍ତି। ଇତିହାସ ସୃଷ୍ଟି କରିବା ପାଇଁ ଏଠି ବିଗତ ଦିନରେ ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ ହୁଅନ୍ତୁ, ସ୍ୱର୍ଗତ ମାନସ ରଞ୍ଜନ ମଲ୍ଲିକ ହୁଅନ୍ତୁ, ଏ ମହାପୁରୁଷର ମାଟି, ଏ ବଳିଦାନର ମାଟି, ଏ ସ୍ୱାଧୀନତା ସଂଗ୍ରାମର ମାଟି, ସଂଗ୍ରାମ କରିବା ଶିଖିଛୁ। ଯେ ସେଥିପାଇଁ ଲୋକଙ୍କର ସମସ୍ୟାକୁ ନିଜ ଆଗକୁ କେମିତି ବଢ଼େଇବୁ ସେ କଥା ମଧ୍ୟ ବ୍ୟବସ୍ଥାରେ ଆମେ ଅଛୁ। ଆପଣଙ୍କ ନାଁ ବି ଗୋଟେ ଥିଲା ରାଜେନ୍ଦ୍ର, ଏ ରାଜା ଯୁକ୍ତ ଇନ୍ଦ୍ର ହେଲେ ରାଜେନ୍ଦ୍ର। ଆପଣ ଯେଉଁଭଳି ଭାବରେ ଆସିଛନ୍ତି ଏଥର, ଯଦି ଏ ମାଟିର ଲୋକମାନେ ଆପଣଙ୍କୁ ସମର୍ଥନ କରନ୍ତି, ଏ ଅଞ୍ଚଳ ପାଇଁ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି, ଏଇଟା ମୋର ଶେଷ ପ୍ରଶ୍ନ। ମୁଖ୍ୟ ପ୍ରସଙ୍ଗ ହେଇଛି ଆମର ଏଠି ଯେ ବୈତରଣୀର ଉନ୍ନତିକରଣ। ଯେ ଗୋଟେ ସାଇଡ଼୍ରେ ଆପଣ ଦେଖନ୍ତୁ ବୈତରଣୀକୁ ପୋତି ଦିଆଯାଉଛି। ଆମେ ସବୁଯାକ ଏସ୍କେପ୍ ଆମ ଭଦ୍ରକ ଜିଲ୍ଲା ବା ଧାମନଗର ନିର୍ବାଚନ ମଣ୍ଡଳୀରେ ଅଛି, ତାକୁ କିଭଳି ଭାବରେ ସୁରକ୍ଷିତ ରଖିବୁ ସେ କଥା ପ୍ରଥମ ମୁଦ୍ଦା ହେବ। ଦ୍ୱିତୀୟ କଥା ହେଲା ଯେ ଭଦ୍ରକର ମେଡ଼ିକାଲ, ଏଠି ଜାତୀୟ ରାଜପଥ ଆମ ଜିଲ୍ଲା ଦେଇକି ଗଲାପରେ ଯେ ଆମେ ଧାମରା ପୋର୍ଟ ଅଛି, ଧାମରା ମାନେ ହୁଇଲର ଡିପୋ ଏଠି ରହିଛି, ଯାହାଫଳରେ କି ଏଠି ଭଦ୍ରକରେ ମେଡ଼ିକାଲ କଲେଜଟିଏ ହେବା ମଧ୍ୟ ମୁଖ୍ୟ ଦାବି ମୁଁ କରିବି। ଅନେକ ଅନେକ ଧନ୍ୟବାଦ ସୁକ୍ତ ଦାସ। ଇଏ ଥିଲେ ରାଜେନ୍ଦ୍ର ଦାସ, ଯେ ଲଢ଼େଇ ବର୍ତ୍ତମାନ ଆରମ୍ଭ ହୋଇଛି, ଏ ଲଢ଼େଇରେ ଖୁବ୍ ଆଗକୁ ଯିବେ ଆଶା ରଖିଛନ୍ତି। ଅଞ୍ଚଳବାସୀ ନିଶ୍ଚିତ ଭାବରେ ତାଙ୍କୁ ଆଶୀର୍ବାଦ କରିବେ ଆଉ ସେ ନିଶ୍ଚିତ ଭାବରେ ନିର୍ବାଚନରେ ବିଜୟୀ ହେବେ।